मो ना अजय कुमार बेहरा मो डाक ना हूँ जुलिया मु जुलिया ना रे ए जो सिनेमा टीवी रे मु भारी फेमस भाई आप लाइन रे जो अभिनय क्षेत्र में केते वर्ष हो गला केते लंबा लाइन मोर हो गला प्राय 25-30 वर्ष खंडे हलानी आमे प्रथम ड्रामा करथुलु साई यात्रा करथुलु पौराणिक यात्रा करथुलु महादेव पार्वती ये जो होतला रामलीला होतला मु ता देर रोल करे तापर सामाजिक आसला तापर सेठ आम बुढ़ा भाई लक्ष्मीधर बेहरा आउ ब्रज सिंह दी जन जाक मत डाकिले केशरी इंटरनेशनल गोटे क्लब थिला ड्रामाटिक क्लब मुझे जाकि रोल कली तेरे रोल कलापर विभिन्न लोकों सागर जनाशुना है हरीश महांती जनाशुना है हर पट्टनायक जनाशुना है चंडी परिजा जनाशुना है मीर भाई सागर जनाशुना है रुणुअपा सागर जनाशुना है बहुत लोग निजर संस्पर्शे आसिले आम ड्रामा शहीद भवन स्टेज करूँ बहुत बहुत ड्रामा कर तापर हरीश भाई मतलब डाकिक प्रथम गोटे ब्रेक देते महुआ दीरे सिनेमा महुआ दीरे तापर तो मु सीरियल कलापर आ पछुक फेरनी आ बर्तमान तो किसी करहनी तो एज है गोड़ हाथ दरज हो सब आंटू फाटू जी डाकुचे मुझे मझेरे मझेरे जा मना करनी क्या असम्मान करनी कौटि झगड़ा करनी कौटि झाटी करनी जीए जहाँ दे जो प्रकार है कलार आम आम संस्पर्श लोकंर आसू आ लोक भी आमको बहुत भल पाती जीवन में आदर्श किए गुरु किए गुरु हूँ मोर माने लक्ष्मीधर बेहरा आम सी भी रोल करती कि सी हूँ गुरु माने कौन ड्रामाटिक रही शिखे मत हाथ धरिकीतापुर जिते माजी हरीश महांती पाखे तापर जतक माजी मत हर पट्टनायक हर पट्टनायक गोटे कल्चरल प्रोग्राम ड्रामाटिक ये थिला आम चारिआड़े कटक पुरी राउरकेला चारिआड़े आम से ड्रामे करसु हर पट्टनायक डायरेक्शन में हर भाई कथा कहतु ना हर भाई कथा शुणा बेलू भारी मन दुख होमर सीए भाई हेले मान समस्त स्नेह श्रद्धा भलमंद सब कर दिखती किंतु कौन करवा समय जिते बड़े जहाँ को जहाँ कर आम तो किसी करूँ आम हाथ तो मनीष हाथ तो किसी ना एमती सब हो किंतु हर भाई बहुत भल लोक बहुत स्नेह ममतार लोक सागर मुझे बहुत कम कर सिनेमारे मत बहुत कम देपर मझेरे मझेरे कहती मुझे वर्षा माई डार्लिंग रे कली ये कली जुड़ा तु आर्टिस्ट हो गलु भल हलु मंद हलु ड्रामा सब देखा सी आसंत आपण को जीवन में ये लाइन रे मैंने मैंने जोटा कहते आत्मसंतोष कौन पाई अफसोस कौन अफसोस तो किसी ना आत्मसंतोष मुझे बहुत पाई मत लोक स्नेह श्रद्धा मत बहुत मिले मत लोक मैंने बहुत भल पाते रास्त डाकिकत सीरीयल बंद हो जाए मत देखती ना कौन भाई आउ तुमको देखुन कौन तुम एत सुंदर करुच तुम अभिनय निखुण अभिनय ये सब कथा मु देखु मु पाखक जाए ना का पाखक जाए ना कि जाकि लबी करम कैन लबी करी कम करवा कथा थे सी अलग था मत जी डाकती मत जी भावती मुझे कहे जी पारि देख मु पारि जी मत नि ना मत फेरे दि आोर जबरदस्ती करना तापस स्वर्गरिया मत से नहींक्र मत तापस स्वर्गरिया ये पहली रजरे मत दिलीप आमुक दिलका राजा रे ब्रेक दे मान छवि मत रोल देते मु सब कम करसंगत असंगत करना ना असंगत भाई कही ना क्या दिमाग देखे कही ना जी जहाँ देते दे खावाक दे जो जहाँ देमती जीप कहला आम सब बाटे जाम कर आजिकल नुआ कलाकार मैंने जो नुआ पे टी सीरियल हो कि फिल्म हो गोटे दिन चान्स पाईला कहते बहुत जागल से आप कौन कह सेमानुकु कहिबा कथा नु आजिकाली युग तो अलग प्रकार हो जाए शुणु सेतेबेले पूरा मान्यता थिला बड़ सानर मर्यादा थिला एमाने अबिका निजे निजे जदि जणे दि जण किए जदि गोटे कोटी बाहरी गलानी किंतु सीए ताकु आउ निजुकु आउ किछि मने रखुनांदि धरा को सरा मने रखिया चाहुनांदि जेते बड़ आर्टिस्टा हेले भी आज मु गर्व करी कहुने अनुभव तो कौटी जाकि पहुँची केते प्रकार कौन कर सब मत ये करते भी जहाँ जिते बड़े भी देखा हे अनुभव मो सांगे मत पाद छुईक नमस्कार करे सीनियर जूनियर तार तात्पर्य था बुझिपारे प्रद्युम्न लेंका मत बहुत भल पाती बहुत सीरीयल मत आम श्रेय श्रद्धार पात्र
ଆମେ କାହାକୁ ଯୁକ୍ତି ତର୍କ କରିକି ଝଗଡ଼ା କରିକି କାହା ସାଙ୍ଗରେ ରୋଲ୍ ନେବା ଭଲମନ୍ଦ କରିବା କୌଣସି ପ୍ରକାର କାମ ନାହିଁ। ଆମର ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର। ମୀର ଭାଇ ମୋତେ ଥରେ କହିଲେ, ଜୁଳିଆ ସଞ୍ଜୟ ପାଠକ ଡାକିଛି, ତୁ ଯିବୁ ଦୁଇ ତାରିଖରେ କରିବା ପାଇଁ। ମୁଁ ହାଇଦ୍ରାବାଦ ଯାଇକି ଦୁଇ ବର୍ଷ ଅଢ଼େଇ ବର୍ଷ କଣ୍ଟିନ୍ୟୁ କରିକି ଆସିଲି ଦୁଇ ତାରିଖରେ କମେଡ଼ି। ମୀର ଭାଇ ବି ଚାଲିଗଲେ, ବହୁତ ମନ ଖରାପ। ଆମର ପାଖପାଖ ଲୋକ ସବୁ ଚାଲିଗଲେ, ଆମେ ଯେମିତି ପଙ୍ଗୁ ହେଲା ଭଳିଆ ବସିଯାଇଛୁ। ଆମକୁ ଯିଏ ସ୍ନେହ ଶ୍ରଦ୍ଧା କରନ୍ତି ସବୁ ଭଲ ପାଆନ୍ତି। ଆମମାନଙ୍କୁ ରୁନୁବାପା ଗୋଟେ କହିବ, ଜୁଳିଆ ତୁ ଏତେ ଭଲ କରୁ ଆଉ କ'ଣ ତୋର ଦେଖା ନାହିଁ, ଆସୁନୁ, ଦେଖାଉନୁ, ବସୁନୁ, ଏମିତି ସବୁ କଥାବାର୍ତ୍ତା ହେଇକି ଆଉ ମନ ଭାରି ଦୁଃଖ। ମୀର ଭାଇ, ହର ଭାଇ, ରୁନୁବାପା ଏମାନଙ୍କୁ ଦେଖିକି ଭାରି ମନ ଦୁଃଖ ହୁଏ। ଭାବିଲା ବେଳକୁ ଆମମାନେ ସ୍ଥାଣୁ ଭଳିଆ ବସିବାକୁ ଇଚ୍ଛା, କ'ଣ କରିପାରିବୁ। ଆଗରୁ ଏତେ ଫିଲ୍ମ ହେଉଥିଲା, ଏତେ ବଡ଼ ବଜେଟ୍ରେ ଫିଲ୍ମ ହେଉଥିଲା, ଏବେ କିନ୍ତୁ ଫିଲ୍ମର ସଂଖ୍ୟା କମିଯାଇଛି। ମାନେ ଛୋଟ ବଜେଟ୍ ଫିଲ୍ମ ହେଉଛି ଖାଲି ଟେଲିଫିଲ୍ମ, ସେଥିରେ ଆପଣ କେତେ ବ୍ୟସ୍ତ ରହୁଛନ୍ତି? ମୁଁ ଟେଲିଫିଲ୍ମରେ ମୋତେ ଡାକନ୍ତି, ଗୋଟେ ଦୁଇଟା ସର୍ଟ ପାଇଁ ଡାକନ୍ତି, ଗୋଟେ ଦୁଇଟା ସର୍ଟ ଆମେ ତ କରିବାକୁ ଯାଉ। ଯେତେବେଳେ ଇଚ୍ଛା ହେଲେ ମୁଁ ଯାଏ, ମୋର କୌଣସି କାହାକୁ ତ ମନା କରେନି। ମୋର ଯେତେବେଳେ ସମୟ ଥାଏ ମୁଁ ଗୋଟେ କାମ କରେ, ମୋ ପ୍ରଫେସନାଲ୍ ସାଇଡ଼୍ରେ କାମ କରେ, ବାହାଘର କାମ, କ୍ୟାଟରିଂ କାମ କରେ। ତା ମଝିରେ ଯେତେବେଳେ ମୋତେ ସମୟ ଥାଏ ମୁଁ ନିଶ୍ଚୟ ଯାଇକି ତାକୁ ଇଏ କରେ, ନିଶ୍ଚୟ କରିକି ଆସେ। କୌଣସି ପ୍ରକାର ଲୋକ ଛୋଟ ମୋଟ ରୋଲ୍ ବୋଲି ମୁଁ ଭାବେନି, ଗୋଟିଏ ସିନ୍ ହେଲେ ବି ମୁଁ ଯାଇକି କରିଦେଇକି ଆସେ। ବସନ୍ତ ସାହୁ ମୋତେ ବହୁତ ଥର ଡାକିଛନ୍ତି, ଗୋଟାଏ ଦୁଇଟା ତିନିଟା ସିନ୍ ପାଇଁ ମୁଁ ଯାଇକି କରିଦେଇ ଯାଇଛି। ତାଙ୍କୁ ମନା କରିନି ଯେ ଆଗେ ମୋତେ ଛୋଟ ରୋଲ୍ ଦେଉଛନ୍ତି, ବଡ଼ ରୋଲ୍ ଦେଉଛନ୍ତି। ମୁଁ କହିଲି ସେସବୁ ନାହିଁ, କଳାକାର ତାର କଳା ଦେଖାଇବା ଦରକାର, ଆମେ କଳା ଦେଖାଇବା ପାଇଁ ପ୍ରସ୍ତୁତ ଅଛି ସଦାବେଳେ। ବେଳେବେଳେ ଦେଖାଯାଏ ଆମ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ପାରିଶ୍ରମିକ ବେଳେବେଳେ ବୁଡ଼ିଯାଏ, ଆପଣଙ୍କ ଜୀବନରେ ସେମିତି କେବେ ଘଟିଛି? ନା, ସେମିତି ବୁଡ଼ିବା ସାଙ୍ଗରେ କିଛି ନାହିଁ, ପରିଶ୍ରମ କଲାପରେ ନିଶ୍ଚୟ ପଇସା ଦେବେ। ବର୍ତ୍ତମାନ ଯେଉଁମାନେ ବଳେଇ ପଶୁଛନ୍ତି, ଯେଉଁମାନେ ଜବରଦସ୍ତି ଯାଇକି କରୁଛନ୍ତି, ସେମାନଙ୍କ କଥା ମୁଁ କହିପାରିବି ନାହିଁ। ଦେଖନ୍ତୁ, ଆମ ପାଖକୁ ଆସିଲେ ଆମକୁ ନିଶ୍ଚୟ ଜାଣିଛନ୍ତି ଯେ ସେ ଗୋଟେ ଦିନ ନିକିମା ହେଲେ ସେ ତା ଘର ଚଳେଇବ କେମିତି। ମୋତେ କେତେବେଳେ କୌଣସି ଲୋକ ଅସମ୍ମାନ କରିନାହାନ୍ତି, ଯେତିକି ଯାହା ହେଉ, କମ୍ ହେଉ ବେଶୀ ହେଉ, ପାରିଶ୍ରମିକ ମୋତେ ମିଳିଛି। ମୁଁ ତାକୁ ପ୍ରଫେସନ୍ କରିକି ଆସିନଥିଲି, ପ୍ରଥମେ ତ ଆମେ ଖୁସିରେ କରୁଥିଲୁ, ତା'ପରେ ଆସ୍ତେ ଆସ୍ତେ ସେ ପ୍ରଫେସନ୍ରେ ବଦଳିଗଲା। ପ୍ରଫେସନ୍ରେ ବଦଳିଗଲା ପରେ ଯିଏ ଯାହା ଯେତେବେଳେ ଡାକିଛନ୍ତି ସବୁ ପ୍ରକାର ପଇସାପତ୍ର ଭଲମନ୍ଦ ଦେଇଛନ୍ତି, ମୋର କାହା ସାଙ୍ଗେ ଝଗଡ଼ା ହୋଇନି। ଭାଇ, ଆପଣ ଏତେ ଥିଏଟର୍ କରିଛନ୍ତି, ଏତେ ରାମଲୀଳା ମଞ୍ଚ ନାଟକ କରିଛନ୍ତି, ସେ ପୁରୁଣା ନାଟକ ପୁରୁଣା ସଂଳାପ କିଛି ମନେ ଅଛି? ହଁ, ମନେ ରହିବନି କି? ଆମ ଦର୍ଶକଙ୍କୁ ଶୁଣେଇଦେବେ? ହଁ, ଶୁଣେଇଦେବି। ଥରେ ଦକ୍ଷ ଯଜ୍ଞ ହେଉଥାଏ ମାରୁତି ମଣ୍ଡପରେ, ମୁଁ କରୁଥାଏ ସେ ଦକ୍ଷ ରୋଲ୍ଟା କରୁଥାଏ, ମୋର ନିଜର ମାମୁଁ ପୁଅ ଭାଇ ନାରଦ ରୋଲ୍ କରୁଥାନ୍ତି, ଏମିତି ସବୁ। ମୁଁ ସେଇଥିରୁ ଗୋଟେ ପଦେ କହୁଛି, ଉଦେ ହେଉ ଦିବାକର ପଶ୍ଚିମ ଦିଗରେ, କମଳ ବିକଶୁ ଆଜି ପର୍ବତ ଶିଖରେ, ମେରୁଗିରି ଭ୍ରମୁ ପଛେ ବର୍ଣ୍ଣି ହେଉ ଶାନ୍ତ, ଦକ୍ଷ ପ୍ରଜାପତି ବାକ୍ୟ କେବେ ନହିବ ଅନର୍ଥ। ବର୍ତ୍ତମାନ ଆମର ଯେଉଁ ଶିଳ୍ପ ସଂସ୍ଥା କମ୍, ମାନେ ଯେଉଁ ଛୋଟ ବଜେଟ୍ ଫିଲ୍ମ ହେଉଛି, ବଡ଼ ବଜେଟ୍ରେ ଫିଲ୍ମ ନାହିଁ, ଫିଲ୍ମ କମିଯାଇଛି, ସେ ବିଷୟରେ ଫିଲ୍ମ ଭବିଷ୍ୟତକୁ ନେଇ କ'ଣ କହିବେ? ଦେଖନ୍ତୁ, ଆଗେ ଯେଉଁମାନେ ଥିଲେ ସେମାନେ ତାଙ୍କର ବିଜନେସ୍କୁ ବଞ୍ଚାଇବା ପାଇଁ କରୁଥିଲେ, ବୁଝିପାରିଲ? ବିଜନେସ୍କୁ, ଆଜି ବସନ୍ତ ନାୟକ ହୁଅନ୍ତୁ କି ଯେଉଁ ଆମର ରବି ସାହୁ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ଯେତେ ଲୋକ ଅଛନ୍ତି, ସେମାନେ ତାଙ୍କର ବ୍ୟବସାୟକୁ ବଞ୍ଚାଇବାକୁ କରୁଥିଲେ। ବର୍ତ୍ତମାନ କେତେକ ମାନେ ସମସ୍ତେ ତଙ୍କର ତ ଏ ବିଜନେସ୍ ଲାଇନ୍ରେ ନାହିଁ, କିଏ ଧର ଗୋଟେ ପ୍ରଡ୍ୟୁସର୍କୁ ଇଏ କଲା, ପ୍ରଡ୍ୟୁସର୍କୁ ଆଗେ କରିକି ସେ ତାକୁ ଫସେଇକି ଗୋଟେ ଫିଲ୍ମ କଲା, ଫିଲ୍ମ କଲା ପରେ ସିଏ କ'ଣ ହେବ କ'ଣ ନାହିଁ, ଆଉ ସେତେବେଳିକା ବଜେଟ୍ ପିକ୍ଚର୍ ଅବିକା ବଜେଟ୍ ପିକ୍ଚର୍, ଧର ଟଙ୍କାକର ଶୁଣ, ସେତେବେଳିକାର ସୁନା ଆଉ ଅବିକା ସୁନା, ସେତେବେଳିକାର ଜିନିଷ ଅବିକା ଜିନିଷ, ଯେମିତି ପାର୍ଥକ୍ୟ, ତୁମକୁ ତ ସେମିତି ରହିବ। ତା'ପରେ ତୁମେ ଯେତେବେଳେ କମ୍ରେ କରିବ, ସବୁ ଇମ୍ପ୍ରୋମାଇଜ୍ କରିକି କରିବାକୁ ପଡ଼ିବ। ଇମ୍ପ୍ରୋମାଇଜ୍ କରିକି କଲାବେଳକୁ ତୁମର ସେ ଯେଉଁ ଇଏଟା, ତୁମେ ଡାଇରେକ୍ଟର ଯେତେ ଭଲ ହୋଇଥାଉ, ତୁମେ ଡାଇରେକ୍ଟର ଯେତେ ଭଲ ହୋଇଥାଉ, ଆର୍ଟିଷ୍ଟ ଯେଲେ ଯେତେ ଭଲ ହୋଇଥାଉ, ତୁମକୁ ଫିଡ଼ିଂ ଦେଲେ ସିନା ତୁମେ କରିବ। ଫିଡ଼ିଂ ଯଦି ନ ଦେଲା ପାଇଲା ଲୋକ ଯଦି ଠିକ୍ ନଥିବ, ତାହେଲେ କେମିତି କ'ଣ ହେବ? ଅବିକା ସେହି ପ୍ରକାର ଚାଲିଛି, ତଥାପି ଚାଲିଛି, ଲୋକ ଚଲେଇଛନ୍ତି ଭଲ ଭାବେ ଚାଲିଛି, ଯାହା ଚାଲିଛି ଠିକ୍ ଚାଲିଛି। କିନ୍ତୁ ଲୋକ ଅବିକା ଘରେ ବସିକି ଯେତେବେଳେ ସିନେମା ବି ଦେଖିଲେ, ସିରିଏଲ୍ ବି ଦେଖିଲେ, କମେଡ଼ି ବି ଦେଖିଲେ, ମନ ଶାନ୍ତି କରିକି ଯଦି ଘରେ ବସିକି, ଆମେ ଯେଉଁ ଓଡ଼ିଆ ପରିବାରର ଲୋକ, ଆମେ ଯେତେକ ଜାଣିଛୁ, ଯଦି ଆମକୁ ସମ୍ଭବ ନୁହେଁ ଯେ ସିନେମା ହଲ୍କୁ ଯାଇକି ସିନେମା ଦେଖିକି ପୁରା ଫ୍ୟାମିଲିକୁ ଦେଖେଇକି ଆଣିପାରିବା। ଯେଉଁ 100-200 ଟଙ୍କା ଅବିକା ଆଇନକ୍ସ ଫାଇନକ୍ସ ହେଇଯାଇଛି, ଅବିକା ଯିବାର ସମ୍ଭବ ନାହିଁ।
କେଉଁଠି ଗୋଟେ ପିକ୍ଚର ଯଦି କ'ଣ ଚାଲିଲା ଭଲ ଚାଲିଲା ତାହେଲେ ଆମେ ଗଲୁ ଯଦି ସିଏ ଅଲଗା କଥା ଅଛି, ନହେଲେ ଘରେ ବସିକି ଯେତିକି ଏଣ୍ଟରଟେନମେଣ୍ଟ ଦେଖାହେଉଛି ଲୋକ ଆଉ ତା'ଠୁ ବେଶିକି କିଛି ଆଶା କରୁନାହାନ୍ତି। ତାପରେ ୟୁଟ୍ୟୁବରେ ବି ଦେଉଛି ସବୁ ଜିନିଷ, ୟୁଟ୍ୟୁବରେ ଦେଲା ପରେ ବି ୟୁଟ୍ୟୁବରେ ଆମେ ଦେଖୁଛୁ, ଆମେ କରିଛୁ ୟୁଟ୍ୟୁବରେ, ୟୁଟ୍ୟୁବରେ କଲାପରେ ୟୁଟ୍ୟୁବରେ ବି ଦେଉଛି ସବୁ ଦେଖୁଛନ୍ତି, ଅନଲାଇନ୍ରେ ସବୁ ଦେଖୁଛନ୍ତି। ଆଉ ସିନେମା ଯିବାର କିଛି ଭେରାଇଟି ଭେରାଇଟି ପ୍ରୋଗ୍ରାମ ଦେଖାଉଛି ତା ଦେହରେ, ଆଉ ଲୋକ ସିନେମା କାହିଁକି ଯିବେ? ଗୋଟାଏ ଷ୍ଟୋରିକି ଅନେଇକି 3 ଘଣ୍ଟା ବସିବାକୁ ଏତେ ସମୟ ଆଉ ଏତେ ପେସେନ୍ସ ଲୋକଙ୍କ ପାଖରେ ନାହିଁ। ଏବେ ନୂଆ ନୂଆ କଳାକାର କି ନୂଆ ନୂଆ ଟେକ୍ନିସିଆନ୍ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମନରେ ଭୟ ଆସୁଛି, ଶଙ୍କା ଆସୁଛି କି ଆମେ କ୍ୟାରିୟର କଲେ ଚଳିପାରିବୁ ବଞ୍ଚିପାରିବୁ, ଆପଣ ସେମାନଙ୍କୁ କ'ଣ କହିବେ? ନାଇଁ, କ୍ୟାରିୟର କର, କ୍ୟାରିୟର କଲାପରେ ଯଦି ନିଷ୍ଠାର ସହିତ ତୁମେ ରହିକି ଯଦି ସବୁ ଠିକ୍ଠାକ୍ କରିପାରିଲ, ତୁମେ ଦେଖିଲ ତୁମର ଚାକିରିଠୁ କି ଭଲମନ୍ଦଠୁ ଯେକୌଣସି ଜିନିଷ ବିଜନେସ୍ କରିବାଠୁ ଯଦି ତୁମର ପାରିଶ୍ରମିକ ଅଧିକା ଆସିଲା, ତାପରେ ତୁମେ ସେଇ ଲାଇନ୍ରେ ରହିବ, ସେଥିରେ କିଛି ଅସୁବିଧା ନାହିଁ। ତାକୁ କଲେ ତା'ର ପଦମର୍ଯ୍ୟାଦା, ଆଉ ସିନେମାର କଳାକାରମାନଙ୍କର, ଟିଭି କଳାକାରମାନଙ୍କର, ଯେଉଁମାନେ ଯାହା କରୁଛନ୍ତି କଳାରେ, ଆଜି ଯାତ୍ରା ହଉ, ଟିଭି ହଉ, ସିନେମା ହଉ, ଡ୍ରାମା ହଉ, ଯାହା ଯେଉଁଥିରେ କରୁଛନ୍ତି, ତା'ର ମୂଲ୍ୟ ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ବିଜନେସ୍ର ମୂଲ୍ୟ ହେଉଛି ଅଲଗା ପ୍ରକାର, ଇଏ କଳାର ଜୀବନ ହେଉଛି ଗୋଟେ ଅଲଗା ପ୍ରକାର, ତାକୁ ତୁମେ ପାରିଶ୍ରମିକ ସାଙ୍ଗରେ ସମାନ କରିପାରିବନି। ବେଳେବେଳେ ଦେଖାଯାଉଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଯେଉଁ କଳାକାର ଆସୁଛନ୍ତି ସେମାନଙ୍କ ଦ୍ୱାରା ଶିଖିବାର ଉଦ୍ଦେଶ୍ୟ କମିଯାଉଛି, ସେ ତାଙ୍କୁ ସେମାନଙ୍କୁ କ'ଣ କହିବେ? ଶିଖିବାର ଉଦ୍ଦେଶ୍ୟ କମିଗଲା ମାନେ ସେ ତ ନିଶ୍ଚୟ ପଛକୁ ଫେରିବେ। ଇଏ ମୁଁ ଏକଦମ 100% ମୁଁ ଆପଣଙ୍କୁ କହିବି ଯେ ଆପଣ ଜାଣି ରଖିଥାନ୍ତୁ, ଯିଏ ଶିଖିବା ମନୋବୃତ୍ତି ନାହିଁ ତାହେଲେ ସେ ଆଗକୁ ଯାଇକି କରିବ କ'ଣ? ମୋ କହିବା କଥା, ମୋ ଅ ପରେ ଆଟା ଜାଣିବା ଦରକାର ନା, ଆ ଯଦି ନ ଜାଣିଥିବି ତାହେଲେ ମୁଁ କରିବି କ'ଣ? ଅ ପାଖରେ ରହିଲା ପରେ ଯେତିକି ମୋର ଜାଣିବା କଥା ଅର ଯେତିକି କାମ ମୁଁ ସେତିକି କରିବି, କିନ୍ତୁ ଆର କାମ ମୁଁ କରିପାରିବି ନାହିଁ। ଇଏ ହେଉଛି ସେଇଭଳିଆ କାମ ଆଉ କ'ଣ।